नमस्कार। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଟିକାକରଣ ଓ ତା'ର ପଞ୍ଜୀକରଣ ଯଦି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ କେମିତି ହେବ ତାହା ଜଣାଇବି। ଆଗେ ବ୍ରାଉଜର ଖୋଲି ସ୍ପେସ୍ ବାର୍ରେ selfregistration.cowin.government.in ଟାଇପ୍ କରନ୍ତୁ। ଏହି ଆପ୍ର ହୋମ୍ ସ୍କ୍ରିନ୍ରେ ରେଜିଷ୍ଟ୍ରେସନ୍ ଅପସନ୍ରେ ଯାଇ କ୍ଲିକ୍ କରନ୍ତୁ। ଏଠାରେ ନିଜର ମୋବାଇଲ ନମ୍ବର ଟାଇପ୍ କରି ଗେଟ୍ OTP ତା ଉପରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲରେ ଗୋଟେ 6ଟି ଅଙ୍କ ବିଶିଷ୍ଟ OTP ଯାଇଥିବ, ତାକୁ OTP ନମ୍ବର ମାଗିବା ଜାଗାରେ ପ୍ରବେଶ କରନ୍ତୁ ଆଉ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରି ଯାଞ୍ଚ କରନ୍ତୁ। ଭେରିଫାଏ ହୋଇସାରିଲା ପରେ ଆପଣଙ୍କୁ ସ୍ୱାଗତ ପରଦାକୁ ନିଆଯିବ। ଆପଣ ଥରେ ଗୋଟେ ମୋବାଇଲ ନମ୍ବର ଦ୍ୱାରା ପଞ୍ଜୀକରଣ କରିଛନ୍ତି ମାନେ ତା ଦ୍ୱାରା ଆପଣ ନିଜର ପରିବାରର ଆହୁରି 3 ସଦସ୍ୟଙ୍କର ନାମ ପଞ୍ଜୀକରଣ କରିପାରିବେ। ଚାଲନ୍ତୁ ଦେଖିବା କିଭଳି ଆପଣ ନିଜକୁ ଏଠାରେ ଲାଭକାରୀ ହିସାବରେ ପଞ୍ଜୀକରଣ କରିପାରିବେ ଓ ଟିକାକରଣର ତାରିଖ ଓ ସମୟ ବାଛିପାରିବେ। କ୍ଲିକ୍ କରନ୍ତୁ ପଞ୍ଜୀକୃତ ସଦସ୍ୟ ସ୍ଥାନରେ, ଯାହା ଆପଣଙ୍କୁ ଟିକାକରଣ ପଞ୍ଜୀକରଣ ପରଦାକୁ ନେଇଯିବ। ଫଟୋ ଆଇଡି ପ୍ରମାଣ ସ୍ଥାନକୁ ଯାଆନ୍ତୁ ଓ ନିଜର ଫଟୋ ଆଇଡି ପ୍ରମାଣ ଡ୍ରପ୍ ଡାଉନ୍ ମେନୁରୁ ଚୟନ କରନ୍ତୁ, ଯାହା ଆପଣ ପଞ୍ଜୀକରଣ ବେଳେ ବ୍ୟବହାର କରିବେ। ଆପଣ ନିଜର ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼, ପାସପୋର୍ଟ, ପେନ୍ସନ୍ ପାସବୁକ୍, NPR ସ୍ମାର୍ଟ କାର୍ଡ଼ ଅଥବା ଭୋଟର ଆଇଡି କାର୍ଡ଼ ବ୍ୟବହାର କରିପାରିବେ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଟିକାକରଣ ନିଯୁକ୍ତି ସମୟରେ ଆପଣଙ୍କର ଫଟୋ ଆଇଡି ଯାଞ୍ଚ ହେବ। ଦୟାକରି ନିଶ୍ଚିତ କରନ୍ତୁ ଯେ ଆପଣ ଏକ ଫଟୋ ଆଇଡିର ସବିଶେଷ ତଥ୍ୟ ପ୍ରଦାନ କରନ୍ତୁ ଯାହାକୁ ଆପଣ ଟିକାକରଣ ପାଇଁ ବହନ କରିବେ। ଥରେ ଆପଣ ଡ୍ରପ୍ ଡାଉନ୍ ମେନୁରୁ ଫଟୋ ଆଇଡି ପ୍ରୁଫ୍ ପ୍ରକାର ଚୟନ କରି ସାରିବା ପରେ ନିମ୍ନ କ୍ଷେତ୍ରରେ ସମ୍ପୃକ୍ତ ଆଇଡି ନମ୍ବର ପ୍ରବେଶ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ପଞ୍ଜୀକରଣ ପାଇଁ ଫଟୋ ଆଇଡି ପ୍ରୁଫ୍ ଭାବରେ ପ୍ୟାନ୍ କାର୍ଡ଼ ଚୟନ କରିଛନ୍ତି, ଫର୍ମ ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ପ୍ରବେଶ କରିବାକୁ କହିବ। ବର୍ତ୍ତମାନ ଆପଣ ନାମ, ଲିଙ୍ଗ ଏବଂ ଜନ୍ମ ବର୍ଷ ପ୍ରବେଶ କରନ୍ତୁ ଯେପରି ଏହା ଆପଣଙ୍କ ଫଟୋ ଆଇଡି ପ୍ରବାସରେ ଦେଖାଯାଏ। ଯଦି ଆପଣଙ୍କର ଜନ୍ମବର୍ଷ ଆପଣଙ୍କୁ 18 ବର୍ଷ କିମ୍ବା ତାଠାରୁ ଅଧିକ ଭ୍ୟାଲିଡ୍ କରେ, ହିତାଧିକାରୀଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏକ ବ୍ୟକ୍ତିଗତ ପଞ୍ଜୀକୃତ ସଫଳତାର ସହିତ ପ୍ରମ୍ପ୍ଟ ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। ଏହା ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସ ଡ୍ୟାଶବୋର୍ଡକୁ ନେଇଯିବ, ଯେଉଁଠାରେ ଆପଣ ଏକ ଉପାଦେୟ ଭାବରେ ଯୋଡ଼ି ହୋଇଥିବେ। ଅଧିକ ସଦସ୍ୟ ଯୋଡ଼ିବାକୁ ଆପଣ ପରଦାରେ ସଦସ୍ୟ ଯୋଡ଼ିବା ବଟନ୍ ଉପରେ କ୍ଲିକ୍ କରିପାରିବେ ଏବଂ ନୂତନ ସଦସ୍ୟଙ୍କ ପ୍ରାସଙ୍ଗିକ ବିବରଣୀ ଏବଂ ଫଟୋ ଆଇଡି ବ୍ୟବହାର କରି ସମାନ ପ୍ରକ୍ରିୟା ଅନୁସରଣ କରିବେ। ବର୍ତ୍ତମାନ ଏକ ଟିକାକରଣ ନିଯୁକ୍ତିକୁ ନିର୍ଦ୍ଧାରିତ କରିବା। ଆପଣଙ୍କର ସବିଶେଷ ତଥ୍ୟ ଅନୁଯାୟୀ ଆପଣ ବର୍ତ୍ତମାନ ଆପଣଙ୍କର ପ୍ରଥମ ତାରିଖ ପାଇଁ ଏକ ନିଯୁକ୍ତିକୁ ନିର୍ଦ୍ଧାରଣ କରିବାକୁ ସମର୍ଥ ହେବେ। କାର୍ଯ୍ୟସୂଚୀ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ସ୍କ୍ରିନ୍ର ବଟମ୍ରେ ଥିବା ସିଡ୍ୟୁଲ୍ ବର୍ତ୍ତମାନ ପପ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ସେମାନଙ୍କ ନାମ ପାଖରେ ଥିବା କାର୍ଯ୍ୟସୂଚୀ ବଟନ୍ ଉପରେ କ୍ଲିକ୍ କରି 1ରୁ ଅଧିକ ସଦସ୍ୟଙ୍କ ପାଇଁ ଏକ ନିଯୁକ୍ତିକୁ ମଧ୍ୟ ନିର୍ଦ୍ଧାରଣ କରିପାରିବେ ଏବଂ ତାପରେ କାର୍ଯ୍ୟସୂଚୀ ଉପରେ କ୍ଲିକ୍ କରିବା ବର୍ତ୍ତମାନ ସ୍କ୍ରିନ୍ର ବଟମ୍ରେ ପପ୍ ଅପ୍। ଦୟାକରି ଧ୍ୟାନ ଦିଅନ୍ତୁ ଯେ ସେମାନେ ଡୋଜ୍ 2 ନିଯୁକ୍ତ ପାଇଁ ଏକାଧିକ ସଦସ୍ୟ ଯୋଡ଼ିବାକୁ ଟିକା ଏବଂ ସମସ୍ତଙ୍କ ପାଇଁ ଡୋଜ୍ 1 ତାରିଖ ସମାନ ହେବା ଜରୁରୀ। ବର୍ତ୍ତମାନ ପପ୍ ଅପ୍ କାର୍ଯ୍ୟସୂଚୀ କ୍ଲିକ୍ କରିବା ପରେ ଆପଣଙ୍କୁ ଟିକାକରଣ ପରଦା ପାଇଁ ବ୍ଲକ୍ ନିଯୁକ୍ତିକୁ ନିଆଯିବ। ଏହି ପରଦାରେ ଆପଣ ନିଜ ଅଞ୍ଚଳର ପିନ୍କୋଡ଼୍ ପ୍ରବେଶ କରି ସନ୍ଧାନକୁ କ୍ଲିକ୍ କରି ନିକଟତମ ଟିକାକରଣ କେନ୍ଦ୍ର ପାଇପାରିବେ। ଏହା ଆପଣଙ୍କୁ ଟିକାକରଣ କେନ୍ଦ୍ରଗୁଡ଼ିକର ଏକ ତାଲିକା ଦେଖାଇବ ଯାହା ଆପଣଙ୍କର ପିନ୍କୋଡ଼୍ ଏବଂ ଏହାର ଆଖପାଖରେ ଆଧାରିତ, ଅଥବା ଆପଣ ଜିଲ୍ଲା ପ୍ରବେଶ କରି ଟିକାକରଣ କେନ୍ଦ୍ରଗୁଡ଼ିକ ମଧ୍ୟ ଖୋଜିପାରିବେ। ଏଠାରେ ପ୍ରଥମେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ, ତାପରେ ସଂଲଗ୍ନ ଡ୍ରପ୍ ଡାଉନ୍ ମେନୁରୁ ଆପଣଙ୍କ ଜିଲ୍ଲା ଚୟନ କରନ୍ତୁ ଏବଂ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଟିକାକରଣ କେନ୍ଦ୍ରଗୁଡ଼ିକର ସୂଚନା ସହିତ ମନୋନୀତ ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ରଗୁଡ଼ିକକୁ ତାଲିକାଭୁକ୍ତ କରିବ, ଯେପରିକି ଟିକାକରଣ କେନ୍ଦ୍ରର ପିନ୍କୋଡ଼୍, ଟିକାକରଣ କେନ୍ଦ୍ରର ସର୍ବନିମ୍ନ ବୟସ ଅନୁମୋଦିତ, ଟିକାକରଣର ପ୍ରକାର ଏବଂ ଟିକାକରଣର ମୂଲ୍ୟ ଯଦି ଏହା ଏକ ଘରୋଇ ଟିକାକରଣ କେନ୍ଦ୍ର ଅଟେ, ଏବଂ ପ୍ରତ୍ୟେକ ଦିନ ଟିକାକରଣ ସ୍ଲଟ୍ ସଂଖ୍ୟା ଉପଲବ୍ଧ ଥାଏ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆପଣ ଏକ ଟିକାକରଣ କେନ୍ଦ୍ରର ଏକ ନିଯୁକ୍ତି ବୁକ୍ କରିବାକୁ ସମର୍ଥ ହେବେ ନାହିଁ ଯାହା ଆପଣଙ୍କ ବୟସକୁ ଅନ୍ତର୍ଭୁକ୍ତ କରେ ନାହିଁ। ଯଦି ଆପଣ ସେହି କେନ୍ଦ୍ର ଚୟନ କରିବାକୁ ଚେଷ୍ଟା କରନ୍ତି, ପୋର୍ଟାଲ ମନୋନୀତ କେନ୍ଦ୍ରର ଟିକାକରଣ ପାଇଁ ସର୍ବନିମ୍ନ ବୟସ ସୀମା ସହିତ ଏକ ବାର୍ତ୍ତା ପ୍ରଦର୍ଶନ କରିବ। ଥରେ ଆପଣଙ୍କର ଇଚ୍ଛା
तारीख एवं टीकाकरण प्रकार उपलब्ध स्लॉट सहित एक उपयुक्त टीकाकरण केन्द्र पाइले सही निर्दिष्ट टीकाकरण केन्द्र पई उपलब्ध सीट संख्या देखाउथुबा बटन उपरे क्लिक करंतु। यह आपण को टाइम स्लॉट चयन को नहीं जिवो जोंठारे आपण एक टीकाकरण नियुक्ति समय चयन करिवे जहाँ आपणक पई सुविधाजनक अटे। थरे आपण टाइम स्लॉट चयन कर सारिबा पर निश्चितकरण बटन उपरे क्लिक करंतु। तुम आपणकर टीकाकरण नियुक्ति सफलता सहित बुक हो जाइए। आपण निश्चितकरण पर्दा को बुकिंग सूचना देखाइबाकू सक्षम हेबे। जदि आपण नियुक्ति स्लिप डाउनलोड करने को चाहती डाउनलोड बटन उपरे क्लिक करंतु एवं एहाकू आपणक कंप्यूटर रे सेव करंतु। आपणक खाता विवरणी डैशबोर्ड को फेरिबाकू बंद बटन उपरे क्लिक करंतु।